ଭିତରଠୁ କେମ୍ ଦେଖୁଛନ୍ତି ଯେ ଧାମନଗର ପରେ ପଦ୍ମପୁରରେ ଆପଣଙ୍କୁ ପରାଜୟର ସ୍ୱାଦ ଚାଖିବାକୁ ପଡ଼ିଲା ଏବଂ ଏ ନିର୍ବାଚନର ରେଜଲ୍ଟ ଯାହା ହେବ ଚବିଶରେ ଫଳାଫଳ ଆପଣଙ୍କ ସପକ୍ଷରେ ଯିବ କି ବିପକ୍ଷରେ ଯିବ ଲୋକ ଏକଥା ଅନୁମାନ ନିଶ୍ଚିତ ଭାବରେ ଦେଖନ୍ତୁ ଆଜି ଯୋଉ ଟେମ୍ପରେଚର ଅଛି ଏଇଠି ଯଦି ଆମେ କହିବା ଏଇ ଯୋଉ ଟେମ୍ପରେଚର ଏତେ ଥିବା ଭିତରେ ବି ଆପଣ ନିଜେ ଦେଖିପାରୁଥିବେ ଯେଉଁପରି ଭାବରେ ଲୋକଙ୍କର ଉତ୍ସାହ ଅଛି କାର୍ଯ୍ୟକର୍ତ୍ତାଙ୍କର ଉତ୍ସାହ ଅଛି ନିଶ୍ଚିତ ଭାବରେ ଏଇଠି ଗୋଟେ ସୂଚାଇ ଦେଉଛି ଯେ ଲୋକଙ୍କର ଗୋଟେ ସହିବାର ଆଉ ସୀମା ଟପିଗଲାଣି ସେମାନେ ଜାଣିସାରିଲେଣି ତେଣୁ ଚବିଶ ବର୍ଷ ଧରିକିରି ଏ ଯୋଉ ଓଡ଼ିଶାରେ ଯୋଉ କୁଶାସନ ଚାଲିଛି ତାର ଜବାବ ନିଶ୍ଚିତ ଭାବରେ ଦିଆଯିବ ମତେ ଲାଗୁଛି ହୁଏତ ଯୋଉ କଥା ଆପଣ କହିଲେ ପଦ୍ମପୁର କଥା ଲୋକ ହୁଏତ ବୁଝିପାରିନଥିଲେ କିନ୍ତୁ ଆଜି ବି ଯଦି କହିବା ଏଠି ଯିଏ ପୂର୍ବତନ ମନ୍ତ୍ରୀ ତାଙ୍କୁ ହତ୍ୟା କରାଗଲା ଆଜି ପର୍ଯ୍ୟନ୍ତ ସରକାର ତାର କିଛି କିଛି କରିପାରୁନାହିଁ ତେଣୁ ସେଇଠୁ ସ୍ପଷ୍ଟ ଭାବରେ ଲୋକ ଜାଣିପାରିଲେନି ଯେ ଏଠି କି ପ୍ରକାର ଶାସନ ଚାଲିଛି ଗୋଟେ ମନ୍ତ୍ରୀଙ୍କୁ ହତ୍ୟା ହେଇଯାଉଛି ଆଜି ପର୍ଯ୍ୟନ୍ତ କିଛି କରିପାରୁନାହାନ୍ତି ତେଣୁ ଲୋକ ବୁଝିଗଲେଣି ଯେ କୁଶାସନର ଜବାବ ସେ ଦେବେ ଆଉ ଭାରତୀୟ ଜନତା ପାର୍ଟିକୁ ଏଠି ବିଜୟ ଲାଭ ଦୀର୍ଘଦିନର ସ୍ଥାୟିତ୍ୱ ସରକାର ଉପନିର୍ବାଚନ ଆସିଲେ କଳ ବଳ କୌଶଳ ସରକାରୀ କଳର ପୁରା ଉପଯୋଗ ହେଉଛି ସେ ଜାଗାରେ ଫାଇଟ୍ କେମିତି କରିବ ଶୁଣନ୍ତୁ ଆଜ୍ଞା ଲୋକ ଫାଇଟ୍ କରିବେ ଏଠି ଦଳ କିଛି କରିବାର ନାହିଁ କାରଣ ଜନମତ ଯାହା ଆଡ଼କୁ ଯିବ ସିଏ ହିଁ ଏଠି ଆକ୍ଚୁଆଲି ବିଜୟ ଲାଭ କରିବ ଆଉ ଜନତମ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ ତାର କାରଣ ଲୋକ ବୁଝିସାରିଲେଣି।